କୋରାପୁଟ କଥା ଯଦି କହିବା 2013ରୁ ବର୍ତ୍ତମାନ ଭିତରେ ଯଦି ଆମେ କହିବା ତାହେଲେ ପାଖାପାଖି 50ଟି ଆମ୍ବୁଲାନ୍ସ ଅଣାହେଇଛି, କିନ୍ତୁ ବର୍ତ୍ତମାନ ସବୁଗୁଡ଼ିକ ବର୍ତ୍ତମାନ ଖତ ଖାଉଛି, କିଛି ଲୋକଙ୍କ କାର୍ଯ୍ୟରେ ଆସିପାରୁନି, ଏଥିପାଇଁ ଦାୟୀ ତାହେଲେ କିଏ? ନିଶ୍ଚିତ ଭାବରେ ଏଥିପାଇଁ ଦାୟୀ ସରକାରୀ କର୍ମଚାରୀ, ସରକାରୀ ଅଧିକାରୀ ଯେଉଁମାନେ ଯାହାଙ୍କ ଦାୟିତ୍ୱରେ ଏସବୁ ମେଣ୍ଟେନାନ୍ସ ହେବା କଥା ପ୍ରପର୍ଲି, ସେଇଟା ତାଙ୍କର ଆନ୍ତରିକତା ଅଭାବରୁ ସେମାନେ ବାରମ୍ବାର ଅବହେଳା କରି ଆସୁଛନ୍ତି। ଯେମିତିକି ଆମ ନୂଆପଡ଼ା ଜିଲ୍ଲା ହେଉଛି ଉପାନ୍ତ ସୀମାନ୍ତ, ଓଡ଼ିଶା ଛତିଶଗଡ଼ ସୀମାନ୍ତ, ତତ୍ସହିତ ଉପାନ୍ତ ଜିଲ୍ଲା ଯେଉଁଠିକି ସୁନାବଡ଼ା ଭଳିଆ ଗୋଟେ ଅଭୟାରଣ୍ୟ ରହୁଛି, ପାଟଧରା ଭଳିଆ ଗୋଟେ ମାନେ ଦୁର୍ଗମ ଅଞ୍ଚଳ ରହୁଛି ଯେଉଁଠିକି ସାମାନ୍ୟ ବାଇକ୍ ମଧ୍ୟ ଯାଇପାରୁନି, ସେହି ଜାଗାରେ ଆମ୍ବୁଲାନ୍ସ କଥା ବହୁତ ମାନେ ବହୁତ ଦୁଃଖର କଥା। ଆମ୍ବୁଲାନ୍ସ ତ ପହଞ୍ଚିବାଟା ବହୁତ ସ୍ୱପ୍ନର କଥା। ଏଠି ଏବେ କେବଳ ବିଧାୟକଙ୍କ ମାଧ୍ୟମରେ ଗୋଟିଏ ଲାଇଫ୍ ସପୋର୍ଟ, ଗୋଟିଏ ମାତ୍ର ଆମ୍ବୁଲାନ୍ସ ରହିଛି ଯେଉଁଠି ନୂଆପଡ଼ା ଜିଲ୍ଲାରେ, ଯେଉଁଠିକି ଆମେ ଇଣ୍ଟର ଡିଷ୍ଟ୍ରିକ୍ଟ, ଆମର ଏଠି ସ୍ୱାସ୍ଥ୍ୟ ସେବା ପାଇଁ ପ୍ରାୟତଃ ନୂଆପଡ଼ା ଜିଲ୍ଲାରୁ ଆମେ ରାୟପୁରରେ ନିର୍ଭର କରୁ, ଛତିଶଗଡ଼ ପଡ଼ୋଶୀ ଯେଉଁଠି ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରାଯାଏ, ସେଇଠି ଗୋଟିଏ ମାତ୍ର ଆମ୍ବୁଲାନ୍ସ ଯେଉଁଠି ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ରହୁଛି ଯାଇପାରୁଛି। ଆଉ ଯେତିକି ସରକାରୀ ଆମ୍ବୁଲାନ୍ସ କଥା ଆପଣ କହୁଛନ୍ତି, ମୁଁ ନିଶ୍ଚିତ ଭାବରେ ସାର୍ଙ୍କ ସହିତ ସହମତ ହେବି, ଯେଉଁଠି ଗୁଡ଼ାଏ ଆମ୍ବୁଲାନ୍ସ ଆସୁଛି ସରକାର ତ ଯୋଜନା କରୁଛନ୍ତି, ଏୟାର ଆମ୍ବୁଲାନ୍ସ କଥା କହୁଛନ୍ତି, ବିଭିନ୍ନ ପ୍ରକାର ବୋଟ୍ ଆମ୍ବୁଲାନ୍ସ କଥା କହୁଛନ୍ତି, ଯେଉଁଠି ସାମାନ୍ୟ ବାଇକ୍ ଯାଇପାରୁନି ସେଇଠି ଏଇ ସରକାରୀ ଆମ୍ବୁଲାନ୍ସ ଯିବାଟା ବହୁତ ବଡ ମାନେ ସ୍ୱପ୍ନର କଥା। ଅର୍ଥାତ୍ ଆପଣ କହୁଛନ୍ତି କି ଯୋଉ ଜିଲ୍ଲା ପାଇଁ, ଅର୍ଥାତ୍ ଯୋଉ ଜିଲ୍ଲାକୁ ଏବେ ବି ରାସ୍ତା ନାହିଁ ଯିବା ପାଇଁ, ସେଇ ଜିଲ୍ଲା ପାଇଁ ଏସବୁ ଯୋଜନା କେବଳ ଲୋକ ଦେଖାଣିଆ? ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଇଟା ଗୋଟେ ସରକାରଙ୍କର ଗୋଟେ ବାରମ୍ବାର ଯୋଜନା କରୁଛନ୍ତି କି ଯୋଜନା ପହଞ୍ଚି ପାରୁନି ଲୋକଙ୍କ ପାଖରେ, ଯେଉଁଠି ସାମାନ୍ୟ ଲୋକ ଯିବା ପାଇଁ ରାସ୍ତା ମିଳୁନି, ବାଇକ୍ ଯିବା ପାଇଁ ମାନେ ରାସ୍ତା ମିଳୁନି, ସେଇଠି ଆମ୍ବୁଲାନ୍ସ ବହୁତ ବଡ଼ ସ୍ୱପ୍ନ କଥା। ଆମ ନୂଆପଡ଼ା ଜିଲ୍ଲାରେ ଏମିତି ବି ଉପାନ୍ତ ଅଞ୍ଚଳ ଅଛି ଯେଉଁଠିକି ଆମ୍ବୁଲାନ୍ସ ଯାଇପାରୁନି, ଆଜି ଯାଇ ଯାଇପାରୁନି। ଆପଣମାନଙ୍କ ଗଣମାଧ୍ୟମରେ ବିଭିନ୍ନ ଖବରକାଗଜରେ ବାରମ୍ବାର ଆସୁଛି ଖଟିଆରେ ବୁହା ହେଉଛି, ନଦୀ ପାର କରିକି ଖଟିଆରେ ବୁହେଇକି ସ୍ୱାସ୍ଥ୍ୟ ସେବା ପାଇଁ ହସ୍ପିଟାଲ ନିଆଯାଉଛି। ତ ଯୋଉଠି ଲୋକ ଚାଲିକି ଯିବା ମୁସ୍କିଲ, ଯୋଉଠି ସାଇକେଲ ଯିବା ମଧ୍ୟ କଷ୍ଟ, ପାଦରେ ଚାଲିକି ଯିବା ମଧ୍ୟ ଅସମ୍ଭବ, ସେଠି ଆମ୍ବୁଲାନ୍ସ ପହଞ୍ଚିବ କେମିତି ପ୍ରଶ୍ନ କରିଛନ୍ତି କପିଳେନ୍ଦ୍ର। ତେଣୁ ସେଠି ଏଇ ଯୋଉ ଆମ୍ବୁଲାନ୍ସ ସେବା ପହଞ୍ଚିବା ନିହାତି ଭାବରେ ଲୋକଙ୍କ ପାଇଁ ଗୋଟେ ସାତ ସପନ। ପ୍ରଶାସନିକର ଅବହେଳା, ଆପଣ ତ ଆମ୍ବୁଲାନ୍ସ କଥା କହିଲେ, ମୁଁ ନୂଆପଡ଼ା ଜିଲ୍ଲା କଥା କହିବି, ଯେଉଁଠି ଉପାନ୍ତ ଅଞ୍ଚଳରୁ ଯଦି ବି କିଛି ଖଟିଆରେ ବୁହା ହେଇକି ଯଦି ଆସୁଛନ୍ତି ତଳକୁ, ସେଠି ଡାକ୍ତରୀ ବି ଅଭାବ ରହୁଛି। ଯେମିତିକି ନୂଆପଡ଼ା ଜିଲ୍ଲାରେ ସରକାରୀ ସ୍ତରରେ 154 ପଦବୀ ସେଙ୍କ୍ସନ୍ ହେଇଛି, କିନ୍ତୁ ଦେଖନ୍ତୁ କେବଳ ମାତ୍ର 64 ଡାକ୍ତର ଅଛନ୍ତି। ଏଡ଼େ ବଡ଼ ଜିଲ୍ଲାରେ 2 ସ୍ପେଶାଲିଷ୍ଟ ଅଛନ୍ତି, ଚାଇଲ୍ଡ ସ୍ପେଶାଲିଷ୍ଟ ଧରି ନିଆଯାଉ, ସୁନାବେଡ଼ା ଉପାନ୍ତ ଅଞ୍ଚଳରୁ ସେଇ ଦୁର୍ଗମ ଅଞ୍ଚଳରୁ କେହି ଯଦି ମୁସ୍କିଲରେ ଖଟିଆ କିମ୍ବା ଅନ୍ୟ କିଛି ସାହାରା ନେଇକି ତଳକୁ ଆସିଲା, କୋମନା ଭଳି ଗୋଟେ ବ୍ଲକ ହେଡ଼କ୍ୱାର୍ଟର ଯେଉଁଠି ହସ୍ପିଟାଲ ଅଛି ସେଠି ମଧ୍ୟ ସ୍ପେଶାଲିଷ୍ଟ ନାହାନ୍ତି। ତ ଆମ୍ବୁଲାନ୍ସର ବିକଳ୍ପରେ ଯଦି ବି ନିଜ କିଛି ସାହାରା ନେଇକି ଯଦି କିଏ ବିଶ୍ୱାସରେ ଆସିବ ହସ୍ପିଟାଲ, ସେଠି ଡାକ୍ତରୀର ଅଭାବ। ଅର୍ଥାତ୍ ଆମ୍ବୁଲାନ୍ସ ତ ଛାଡ଼ନ୍ତୁ, ଯଦି ହସ୍ପିଟାଲ ବି ଆସୁଛନ୍ତି ତାହେଲେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଅର୍ଥାତ୍ ଆପଣ କହୁଛନ୍ତି ନୂଆପଡ଼ାରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି? ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା, ସ୍ୱାସ୍ଥ୍ୟର ଅବସ୍ଥା ନୂଆପଡ଼ା ଜିଲ୍ଲାରେ ଭୁଶୁଡ଼ି ପଡ଼ିଛି ସମ୍ପୂର୍ଣ୍ଣ ଭାବରେ। ଯଦି ନିଜସ୍ୱ ବ୍ୟବସ୍ଥାରେ ବି ଯଦି କିଛି ହରିୟାଣା ହରକତ ହେଇକି ବି ଯଦି ସେ ସ୍ୱାସ୍ଥ୍ୟ ହସ୍ପିଟାଲକୁ ପହଞ୍ଚୁଛି, ସେଠି ବି ଡାକ୍ତରୀର ଅଭାବ ଦେଖାଯାଉଛି। ନୂଆପଡ଼ା ଜିଲ୍ଲା ମୁଖ୍ୟାଳୟରେ ଯଦି ସେଙ୍କ୍ସନ୍ ପଦବୀ ଦେଖାଯିବ 56 ଭିତରୁ ମାତ୍ର 19 ଡାକ୍ତର, ଯାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ବିଲକୁଲ, ଜିଲ୍ଲାରେ ଦୁଇଟା କେବଳ ଗୋଟେ ଜିଲ୍ଲାରେ କେବଳ 2 ଶିଶୁ ବିଶେଷଜ୍ଞ ରହିଛନ୍ତି, କିନ୍ତୁ ଆଜିକା ସମୟରେ ଏଇ କୋଭିଡ ସମୟରେ, କିନ୍ତୁ କପିଳେନ୍ଦ୍ର ସବୁ ଚିତ୍ର ସରକାର ସ୍ୱାସ୍ଥ୍ୟ ପାଇଁ ଅନେକ କିଛି ଯୋଜନା କରିଛନ୍ତି, ଅନେକ ବଜେଟ୍ ବି କରିଛନ୍ତି, ଆପଣ ଜାଣିଥିବେ ବିଜୁ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ ବାଣ୍ଟୁଛନ୍ତି। ତ ପ୍ରଶ୍ନ ଉଠୁଛି ତାହେଲେ ଏସବୁ କାହା ପାଇଁ, କାହିଁ ସବୁ ପ୍ରହେଳିକା ନୁହେଁ? ତ ଆମେ ଦେଖୁଛେ ସରକାରଙ୍କର, ସରକାର କେବଳ ପ୍ରହେଳିକା ଚଲେଇଛନ୍ତି। ମୁଁ ଗୋଟେ କଥା କହିବାକୁ ଚାହେଁ, ସରକାର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ବିଜ୍ଞାପନ ମାଧ୍ୟମରେ ଆମେ ସମସ୍ତେ ସ୍ୱାଗତ କରୁଛୁ, ସରକାର ବଢ଼ିଆ ଯୋଜନା କରିଛନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଆମ ଅଞ୍ଚଳରେ କେଉଁଠି ଯେଉଁ ଘରୋଇ ହସ୍ପିଟାଲ ଅଛି ଯାହାର ଲାଭାନ୍ୱିତ ହୋଇପାରିବେ? ପୂର୍ବ ଓଡ଼ିଶାରେ ଗୁଡ଼ାଏ ହସ୍ପିଟାଲ ରହିଛି, ଲୋକ ଲାଭାନ୍ୱିତ ହେବେ? ଆମେ ଦାବି ଆମେ କ'ଣ କରୁଛୁ? ଆମେ ଜିଲ୍ଲା ପ୍ରଶାସନ ମାଧ୍ୟମରେ, ଆମ ମାନ୍ୟବର ବିଧାୟକଙ୍କ ମାଧ୍ୟମରେ ବାରମ୍ବାର ଗୃହରେ ଦାବି କରାଯାଉଛି, ନୂଆପଡ଼ା ଜିଲ୍ଲାରେ ସର୍ବପୁରାତନ ଗୋଟିଏ ମାତ୍ର ଘରୋଇ ହସ୍ପିଟାଲ ରହୁଛି ମିଶନ ହସ୍ପିଟାଲ, ଏଭାଞ୍ଜେଲିକାଲ ହସ୍ପିଟାଲ। ସେଇଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାହିଁକି ଆପ୍ଲାଏ କରାଯାଉନି? ସେଇଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାହିଁକି କାର୍ଯ୍ୟକାରୀ କରାଯାଉନି?